ମାଡ଼ି ଆସୁଛି ପ୍ରଳୟଙ୍କାରୀ ବାତ୍ୟା ଥାଉତେ। ଗୁଜରାଟ ଉପକୂଳରେ ରଚିବ ତାଣ୍ଡବ। ଫନି ଓ ଅମ୍ଫାନ ଭଳି ଘଟାଇପାରେ କ୍ଷୟକ୍ଷତି। ଆରବ ସାଗରରେ ଅତି ଉଗ୍ର ସାମୁଦ୍ରିକ ଝଡ଼ରେ ରୂପ ନେଇ ଉତ୍ତର ଓ ଉତ୍ତର ପୂର୍ବ ଆଡ଼କୁ ଗତି କରୁଛି ବାତ୍ୟା। ରାତି 10ଟାରୁ 11ଟା ମଧ୍ୟରେ ଗୁଜରାଟ ପୋରବନ୍ଦର ମହୁଆରେ ଲ୍ୟାଣ୍ଡଫଲ୍ କରିପାରେ ତାଉତେ। ଏହି ସମୟରେ ପବନର ବେଗ ଘଣ୍ଟାକୁ 155ରୁ 165 କିଲୋମିଟର ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ପବନର ବେଗ ବଢ଼ି 185 କିଲୋମିଟର ହୋଇପାରେ। ଚଳିତ ବର୍ଷ ଆରବ ସାଗରରେ ସୃଷ୍ଟି ହୋଇଥିବା ଏହା ପ୍ରଥମ ବାତ୍ୟା। ଫନି ଓ ଅମ୍ଫାନ ଭଳି ଏହା କ୍ଷୟକ୍ଷତି ଘଟାଇବ ବୋଲି ଆଶଙ୍କା କରାଯାଉଛି। ବାତ୍ୟା ପ୍ରଭାବରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ହେବ ବୋଲି କହିଛନ୍ତି IMD DG ମୃତ୍ୟୁଞ୍ଜୟ ମହାପାତ୍ର। ଏହା ଯେତେବେଳେ ଉପକୂଳ ନିକଟରେ ପହଞ୍ଚିବ ସେତେବେଳେ ଏହାର ପବନର ବେଗ 155ରୁ 165 କିଲୋମିଟର ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ ଏହା ଆଜି ରାତି 8ଟାରୁ 11ଟା ମଧ୍ୟରେ ଗୁଜରାଟ ଉପକୂଳକୁ ପୋରବନ୍ଦର ଏବଂ ମହୁବା ମଧ୍ୟରେ ଡିୟୁର ଜଷ୍ଟ ରାଇଟ୍ରେ ଦକ୍ଷିଣ ପାର୍ଶ୍ୱରେ ଅତିକ୍ରମ କରିବ। ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ମହାରାଷ୍ଟ୍ରର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ସବୁ ରହିଛି ସେଠାରେ ପ୍ରବଳ ବର୍ଷା ହେଉଛି। ପବନ ମଧ୍ୟ ଉତ୍ତର ମହାରାଷ୍ଟ୍ର ଉପକୂଳ ଅଞ୍ଚଳରେ 80ରୁ 90 କିଲୋମିଟର ପ୍ରତି ଘଣ୍ଟା ଏବଂ ଗୋଷ୍ଠୀନେଶରେ 100 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ମୁମ୍ବାଇରେ ମଧ୍ୟ ଏଭଳି ପବନ ବର୍ଷା ଅନୁଭୂତ ହେଉଛି। ଲ୍ୟାଣ୍ଡଫଲ୍ ପୂର୍ବରୁ ତାଣ୍ଡବ ରଚିଛି ତାଉତେ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ଛାତ ଉଡ଼ିଯାଇଛି। କେରଳ, କର୍ଣ୍ଣାଟକ ଓ ଗୋଆରେ ତାଣ୍ଡବ ରଚିବା ପରେ ମହାରାଷ୍ଟ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବାତ୍ୟା ମୁକାବିଲା ପାଇଁ ଗୁଜରାଟ ଓ ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା ସହ ଲ୍ୟାଣ୍ଡଫଲ୍ ବେଳେ ଲୋକଙ୍କୁ ଘରୁ ନ ବାହାରିବାକୁ ନିବେଦନ କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଉଦ୍ଧାର କାର୍ଯ୍ୟ ପାଇଁ NDRF ର 100ଟି ଟିମ୍ ମୁତୟନ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଉଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।